ମାଛ ବି ଅଛି ଏବେ ପୁରା କାଣ୍ଡି କାଣ୍ଡି ଚିଙ୍ଗୁଡ଼ି ପାଣି ଖିଆ ଚିଙ୍ଗୁଡ଼ି ଡ୍ରାଏ ଫିସ୍ ଅଛି ସାଇଡ଼୍ରେ ଡ୍ରାଏ ଫିସ୍ ଶୁଖୁଆ ସବୁ ପ୍ରକାର ଶୁଖୁଆ ବି ଅଛି ଇଲିଶି ଶୁଖୁଆ ବି ଗୋଟେ କରିଛନ୍ତି ଫ୍ରେଣ୍ଡ୍ସ ତ ଟାଇମ୍ ପ୍ରାୟ ହେଇଗଲା 4:30 ତ 4:30 ଭିଉଟି ଏମିତି ଦେଖୁଛନ୍ତି ପ୍ରାୟ 5:00 ସୁଦ୍ଧା ଲୋକ ପୁରା ଗହଳି ହେଇଯିବେ ତ କିଛି ତ ଗହଳି ହେଇଗଲେଣି ଜଣାପଡ଼ୁଛନ୍ତି ତ ଯିବା ଚାଲ ହାଟ ଚାଲ ବୁଲାବୁଲି କରିବା ଦେଖିବା ତ ଆଜି ରାକୁମାର କ'ଣ କେମିତି ସବୁ ହାଟ ହେଉଛୁ ଲୋକ ଆସିଛନ୍ତି ନମସ୍କାର ଫ୍ରେଣ୍ଡ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ସୁନ୍ଦର ବ୍ଲଗ୍ ଆମକୁ ସ୍ୱାଗତ କରୁଛନ୍ତି ନୂଆ ବ୍ଲଗ୍ର ଫ୍ରେଣ୍ଡ୍ସ ଆଜି ରାକୁମାର ଅଭିନନ୍ଦନ ଜଣାଉଛୁ ତ ଆଜି ରାକୁମାର ଆମର ଡାଇବେଡ଼ିଆ ଅଛି ବୁଧବାର ହାଟ ହେଉଛୁ ତ ଯିବା ଚାଲ କ'ଣ କେମିତି ଅଛି ଡାଇବେଡ଼ିଆ ହାଟର ଆଜିର ପର୍ବର ମେଳା ଲୋକ ଆସିଛନ୍ତି ତ ପୁରା ହାଟ ସାରା ବୁଲିବା ଦେଖିବା ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ତ ସବୁ ଭିଡ଼ିଓରେ ଦେଖିବେ ଅପଡ଼େଟ୍ ଦେବି ତ ଚାଲ ଯିବା ବୁଲିଯିବା ଗୋଟେ ଦେଖିପାରୁଛନ୍ତି ଫ୍ରେଣ୍ଡ୍ସ ତ ଟାଇମ୍ ପ୍ରାୟ ହେଇଗଲା 4:30 ତ 4:30 ଭିଉଟି ଏମିତି ଦେଖୁଛନ୍ତି ପ୍ରାୟ 5:00 ସୁଦ୍ଧା ଲୋକ ପୁରା ଗହଳି ହେଇଯିବେ ତ କିଛି ତ ଗହଳି ହେଇଗଲେଣି ଜଣାପଡ଼ୁଛନ୍ତି ତ ଯିବା ଚାଲ ହାଟ ଚାର ବୁଲାବୁଲି କରିବା ଦେଖିବା ତ ଆଜି ରାକୁମାର କ'ଣ କେମିତି ସବୁ ହାଟ ହେଉଛୁ ଲୋକ ଆସିଛନ୍ତି ରସୁଣ ଅଦା ଲଙ୍କା ସବୁ ଏପଟେ ଅଛି ତ ଏପଟେ ବ୍ୟାଗ୍ ସୂତା ସବୁ ପ୍ରକାର ଅଛି ଜାଲ ହେକା ତ ସାଇଡ଼୍ରେ ଆମର ଜୋତା ଦେଖୁଛନ୍ତି ପୁରା ଏପଟେ ଜୋତା ଅଛି ସବୁ ପ୍ରକାର ଜୋତା ତ ଏପଟେ ଡ୍ରେସ୍ ତ ଏବେ ଅଧା ପାଣ ପାନ କିଣିଲେ ପାନପତ୍ର ହେଇଗଲା ନା ପାନ ପାନ ଗଦା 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 ପାନ ଅଛି ପାନପତ୍ର ଏଇଟା ପ୍ଲାଷ୍ଟିକ ଦୋକାନ ଏପଟର ରସୁଣ ଅଦା ପିଆଜ ଏଇଟା ଭୁସିମାନ ସବୁ ଏଇଟା ଶାଳ ଦାନ୍ତ ଏଠି ଶାଳ ଶାଳ ଦାନ୍ତ କାଠି ବି ବିକ୍ରି ହେଉଛୁ ସାଇଜ୍ର କଟିଂ ହେଉଛି ତ ଏପଟେ ବି ଏଇ ଗ୍ରୋସରୀ ମାଲ ଆଳୁ ପିଆଜ ଲଙ୍କା ଅଦା ରସୁଣ ସବୁ ଅଛି ଏଇଟା ହୋଲସେଲ୍ ଆଳୁ ହୋଲସେଲ୍ ଆଳୁ ପୁରା ଆଳୁ ହୋଲସେଲ୍ ଏପଟେ ବି କିଛି ପରିବା ବସି ଏବେ ଏଇଟା ଷ୍ଟେସନାରୀ ସାଇଟ୍ ତ ଏମିତି କିଛି ଅଛି ପୁରା ଷ୍ଟେସନାରୀ ଦୋକାନ ଗୁଡ଼ା ତ ପୁରା ଷ୍ଟେସନାରୀ ଦୋକାନ ଏମିତି ଅଛି ଏପଟେ ସାଇଟ୍ର ତ ଏପଟେ ଏଇ କଂସା ବାଲା ଏପଟେ ଅଛି ଆଉ ସବୁ ମାଟି ପାତ୍ର ଗୁଡ଼ା ସବୁ ଏଇଠି ତ ଏ ସାଇଡ଼୍ରେ ଏବେ ଆମେ ଆଇଲୁ ଏଇଟା ପରିବା ମାର୍କେଟ୍ ସାଇଟ୍ଟା ତ ଲୋକ ତ ବହୁତ ଏଇ ଗହଳି ହେଇଗଲାଣି ତ ଟାଇମ୍ 5:00 ହେଇଗଲାଣି ପ୍ରାୟ ତ ଲୋକ ତ ପୁରା ଶହ ଶହ ଲୋକ ହେଇଗଲାଣି ପୁରା ଗହଳି ପରିବା ପୁରା ଏମିତି କିଛି ଅଛି ପରିବା ପିଲା ବିଲାତି କେତେ ଅଛି ଭାଇ 40 ଟଙ୍କା କମିଗଲା ନା 40 ବିଲାତି ରେଟ୍ କମିଯାଇଛି ତ ପୁରା ଏପଟେ ପୁରା ପରିବା ସାଇଡ଼୍ଟା ପରିବା ଟିକେ ରେଟ୍ କମିଯାଇଛି ଟ୍ରଥ ଦୋକାନ ପୁରା ଟ୍ରଥ ଏମିତି ଅଛି ପରିବା ଦୋକାନ ପାଖରେ ଟ୍ରଥ ଦୋକାନ ତ ସବୁ ପ୍ରକାର ଆମର ଚାର୍ଜିଂ ଲାଇଟ୍ ତାପରେ ସବୁ ଆମର ଝୁଡ଼ି ଏକା ବିକ୍ରି ହେଉଛି ବାଉଁଶ ଝୁଡ଼ି ତ ଏଠି ଆଳୁ ଦୋକାନ ପରିବା ଦୋକାନ ବି ଅଛି ତାପରେ ଏବେ ପହଞ୍ଚିଯାଇଛୁ ମାଛ ମାର୍କେଟ ଆଡ଼କୁ ତ ମାଛ ମାର୍କେଟ ଦେଖିବା କ'ଣ କେମିତି ଅଛି ମାଛ ମାର୍କେଟରେ ସବୁ ବାହାଲ ମାଛ ଖାଲି ଆଜିର ମାର୍କେଟରେ ପୁରା ଆଭେଲେବୁଲ୍ ଅଛି ବାହାଲ ଚିଙ୍ଗୁଡ଼ି ଆଉ ମିଢ ଚିଙ୍ଗୁଡ଼ି ମାଛ ବି ଅଛି ଏବେ ପୁରା କାଣ୍ଡି କାଣ୍ଡି ଚିଙ୍ଗୁଡ଼ି କାଣ୍ଡି ପାଣି ଖିଆ ଚିଙ୍ଗୁଡ଼ି ପୁରା ବାହାଲ ମାଛ ବଡ଼ ବଡ଼ ଅଛନ୍ତି ପୁରା ବାହାର ବଡ଼ ବଡ଼ ବାହାଲ ସବୁ ବାହାଲ
सब प्रकार जूता भी अच्छी।